ମୋ କବିତାର ଶୀର୍ଷକ ଶ୍ରୀ ଉଗ୍ର ନୃସିଂହ। ନୃସିଂହ ଭକ୍ତ ବତ୍ସଳ, ବିକ୍ରମ ତେଜ ପ୍ରବଳ, ବିଜୟୀ ବଳ ତୁଳ, ତାରକ ପ୍ରଯତ୍ନଶୀଳ, ସମ୍ଭାଳ ସନ୍ଥ ସରଳ, ସ୍ପର୍ଶରେ ସୃଷ୍ଟି ଚଞ୍ଚଳ, ଆଶ୍ରୟ ଦାତା ଅଖିଳ, ଆର୍ତ୍ତ ଡାକରେ ପ୍ରଚଳ, ପୁରେ ପ୍ରହ୍ଲାଦ ଆକୁଳ, ପ୍ରାଣ ବିପଦ ସଂକୁଳ, ପାଇବାକୁ ଥଳକୂଳ, ବିଭୁ ଭରସା କେବଳ, ଶିଷ୍ଟଙ୍କ ପ୍ରତି କମଳ, ଜଗମିତ ଜଗପାଳ, ଦୁଷ୍ଟଙ୍କ ପ୍ରତି ତୁମୂଳ, ତୀକ୍ଷ୍ଣ ମୁନା କରବାଳ, ବିଶାଳ ନର ଶାର୍ଦୂଳ, ପ୍ରସାରି ବାହୁ ଯୁଗଳ, ଛାଡ଼ି ରଡ଼ି ବିକଟାଳ, ସ୍ତମ୍ଭୁ ଆବିର୍ଭୂତ କାଳ, ଭୀତ ଚକିତ ନିଶ୍ଚଳ, ହିରଣ୍ୟକଶିପୁ ଖଳ, ଟଳମଳ ସଭାସ୍ଥଳ, ରାଜା ଡହଳ ବିକଳ, ଉପନୀତ ସନ୍ଧ୍ୟାବେଳ, ନଖେ ବିଦାରି ସହଳ, ରକତେ ଭିଯାଇ କୋଳ, ଅଇରି କଲ ନିର୍ମୂଳ, ପରାଜିତ ଦୈତ୍ୟ ବଳ, କୁଟିଳ ଚିନ୍ତା ନିଷ୍ଫଳ, ବିଚଳିତ ଗର୍ବିକୁଳ, ନିଷ୍ପ୍ରଭ ଉଦ୍ଧତ ଦଳ, ଯୋଗୀ ଜୀବନ ସମ୍ଭଳ, ଜ୍ଞାନୀ ହୃଦୟ ଅଞ୍ଚଳ, ମୁକ୍ତାନନ୍ଦୀ କୋଳାହଳ, ଆଶ୍ରିତ ଭାଗ୍ୟ ଉଜ୍ଜ୍ୱଳ, ହରିସ୍ମରଣେ ସଫଳ, ନିଶ୍ଚିନ୍ତ ଜୀବ ସକଳ, ଅନାବିଳ ଭକ୍ତି ଠୁଳ, ଭାଳି ପ୍ରଭୁଙ୍କର ଖେଳ।